ସମସ୍ତଙ୍କୁ ଅଲିମନ୍ ୱେଲକମ୍ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ଜ୍ୟୋମେଟ୍ରି ବହିର ପ୍ରଥମ ଅଧ୍ୟାୟ ଅନୁଶୀଳନ ୱାନ୍ ଡି କରିବା ହେଲା। ଦେଖ ଅନୁଶୀଳନ କରିବା ପୂର୍ବରୁ ତୋର ଏକ୍ଜାମ୍ପଲ୍ ଟିକେ କହିଦେଉଛି, ଯେଉଁମାନେ ବି ଭୁଲି ଯାଇଥିବ ତାଙ୍କୁ ଟିକେ ମନେ ପକାଇ ଦେଉଛି। ତାହେଲେ ଆମକୁ କ'ଣ ଅଭ୍ୟାସରୁ ଡିସ୍କସ୍ କରିବା ହେଲା, କାହିଁକି ଏଇଟାକୁ କୁହାହେଉଛି ସମ୍ଭାବନା, କାହିଁକି ଏବେ 33 ଡିଗ୍ରୀ ହେଲା, ସେସବୁ ଡିଟେଲ୍ସ ଆଲୋଚନା କରିବା ହେଲା। ତାହେଲେ ଆମକୁ ବୁଝିବାକୁ ଟିକେ ସହଜ ହେବ, ଯେଉଁମାନେ ମନେ ପକାଇ ଦେଉଛି। ଦେଖ ଏଇଟା ମନେ ରଖିବ, ଟିକେ ଖେଳ କହିଦେଉଛି, ଗୋଟେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଗୋଟେ ତ୍ରିଭୁଜ ଯଦି ହୁଏ ତାହେଲେ ତିନି କୋଣ ଯଦି ମିଶାଇବ ତୁମେ କେତେ ଆସିବ 180 ଡିଗ୍ରୀ ଆସିବ। ତିନି କୋଣ ଯଦି ତୁମେ ମିଶାଇବ ହେଲା ଆଡ଼୍ କରିବ ତାହେଲେ କେତେ ଆସିବ 180 ଡିଗ୍ରୀ ଆସିବ ହେଲା। ଏଇଟା ମନେ ରଖିବ, ଆଉ କ'ଣ ଏଇଟା ଗୋଟେ ମନେ ରଖିବ, ଗୋଟିଏ ସମକୋଣ ତ୍ରିଭୁଜର ସୂକ୍ଷ୍ମ କୋଣ ପରସ୍ପର ଅନୁପୂରକ, ମାନେ ଯଦି ସମକୋଣ ତ୍ରିଭୁଜ ହେଲା ଏଇଟା ମାନେ 90 ଡିଗ୍ରୀ ସମକୋଣ, ଏଇଟା 90 ଡିଗ୍ରୀ ହେଲେ ସିନା ସମକୋଣ କହିବା, ହେଲେ ଯେଉଁ ତା'ର ଦୁଇଟି ସୂକ୍ଷ୍ମ କୋଣ ରହିଲା ସେ କହୁଛି ପରସ୍ପର ଅନୁପୂରକ, ପରସ୍ପର ଅନୁପୂରକ ମାନେ ଏଇ ଦୁଇଟା ମିଶିକି 90 ଡିଗ୍ରୀ ହେବ ସେ କହୁଛି, ବୁଝିପାରିଲ ଏଇଟା 50-50 ହେବ, ବୁଝିପାରିଲ ମାନେ ଅନୁପୂରକ ହେବ। ଏଇଟା ଏଇଟା ମନେ ରଖିବ, ଅନୁସିଦ୍ଧାନ୍ତ ଯୋଗ ଏକ ଏଇଟା ବି ମନେ ରଖିବ, ଗୋଟେ ତ୍ରିଭୁଜର ଗୋଟିକର ଅଧିକ ସ୍ଥୂଳ କୋଣ ସୂକ୍ଷ୍ମ କୋଣ ରହିପାରିବ ନାହିଁ, ଯଦି ଗୋଟେ ତ୍ରିଭୁଜ ଇଏ ହେଲା ହେଲା କିନ୍ତୁ ଏଇଟା ସ୍ଥୂଳ କୋଣ ହେଇଗଲା, ଏଇଟା ଦୁଇଟା ସୂକ୍ଷ୍ମ କୋଣ ରହିବ। ସେମିତି ସମକୋଣ ମଧ୍ୟ କ'ଣ ସମକୋଣ ସୂକ୍ଷ୍ମ କୋଣ କହୁଥିଲେ, ସମକୋଣ ଗୋଟେ ହିଁ ରହିବ, ସ୍ଥୂଳ କୋଣ ବି ଗୋଟେ ହିଁ ରହିବ, ଏଇଟା ମନେ ରଖିବ। ଆଉ କ'ଣ କହୁଛି, ଏକ ଉତ୍ତର ଚତୁର୍ଭୁଜର ଚାରିକୋଣ ପରିମାଣ ସମଷ୍ଟି କେତେ ଆସିବ 180 ଡିଗ୍ରୀ, 180 ଡିଗ୍ରୀ 360। ତେଣୁ ଚତୁର୍ଭୁଜ ମିଶାଇବ ହେଲା, ଚାରିକୋଣ ଯଦି ମିଶାଇବ କେତେ ଆସିବ 360 ଡିଗ୍ରୀ ଆସିବ, ଏଇଟା ଗୋଟେ ମନେ ରଖିବ। ଆଉ ତୁମର ରହିଲା ତ୍ରିଭୁଜର ଅନ୍ତସ୍ଥ ସନ୍ନିହିତ ପରିପୂରକ ପରିମାଣ ବହିସ୍ଥ କୋଣ କୁହାଯାଏ, ଯେଉଁ ତୁମେ କୋଣକୁ କୋଣକୁ କ'ଣ ବହିସ୍ଥ ଅନ୍ତସ୍ଥ କୋଣ ମାନେ ଭିତର କୋଣ, ଏଇ ଭିତର କୋଣରେ ଏଇ ବାହାର କୋଣଟାକୁ କ'ଣ କୁହାଯିବ ବହିସ୍ଥ କୋଣ କୁହାଯାଏ, ବାହାର ମାନେ ବହିସ୍ଥ କୋଣ କୁହାଯାଏ। ଆଉ କ'ଣ ଏଇଟା ହେଉଛି ମାନେ ତୁମର ଏଇ ପାଠର ଏଇଟା ହେଉଛି ମାନେ, ଏଇଟା ମନେ ରଖୁ ସମସ୍ତେ ହେଲା। ଦେଖ ସବୁ ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣ ମାନେ ଏଇ କ'ଣ ଏଇ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ସହ ସମଷ୍ଟି ସହ ସମାନ ହେବ, ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କେଉଁଟା ହେବ ଏଇ ଏ କ'ଣ ଆଉ ବି କ'ଣ ହେଲା, ଯଦି ତୁମେ ଏ କ'ଣ ବି କ'ଣ ମିଶାଇବ ଏଇ କ'ଣ ସହିତ ମାନେ ଏ ସି ଡି କ'ଣ ସହିତ ସମାନ ଆସିବ, ମାନେ ମୁଁ କହିବାର ଦେବ ଏଇଟା ଯଦି 50 ଡିଗ୍ରୀ ହୁଏ ବି କ'ଣ ଏତେ ବଡ଼ କରୁଛି, ବି କ'ଣ ଯଦି 50 ଡିଗ୍ରୀ ହୁଏ ଇଏ ଧରିଛି 60 ଡିଗ୍ରୀ ହେଲା କ'ଣ, ତାହେଲେ ଏ ଦୁଇଟା ମିଶାଇଲେ କେତେ ଆସିବ 50-60 ମିଶାଇଲେ କେତେ ହେବ 110, ତାହେଲେ ଏ ସି ଡିରେ କ'ଣ ପରିମାଣ କେତେ ଆସିବ 110 ହିଁ ଆସିବ, ବୁଝିଲ ନା ଏ ଦୁଇଟାକୁ ଯଦି ମିଶା ହେବ ଇଏ ସହିତ ସମାନ ହେବ। ଯଦି ମୁଁ ନେବି ଧରିଛି ଏଇଟା 60 ନେଲି ହେଲା, ଏଇଟା 60 ନେଲେ ଏଇଟା ବି 60 ନେଲି, ତାହେଲେ 60-60 କେତେ ହେବ 120, ତାହେଲେ ଏ ସି ଡି କ'ଣର ଯେଉଁ ବହିସ୍ଥ କୋଣର ପରିମାଣ କେତେ ଆସିବ 120 ହେବ, ବୁଝିପାରିଲ ଏତିକି ଏଇଟା ମନେ ରଖିବ ହେଲା। ଏଇଟା ଆମର ଏଇ ପାଠରେ ପୁରା ୟୁଟିଲାଇଜ୍ ହେଇଛି ହେଲା, ଆଉ କ'ଣ ମନେ ରଖିବ, ଆଉ ଏଇଟା ଗୋଟେ ମନେ ରଖିବ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ କ'ଣ, ମାନେ ଏଇ କ'ଣ ଯେଉଁ ଦିଆହେଲା ହେଲା ଏଇ କ'ଣ ଇଏ ଠାରୁ ବୃହତ୍ତମ ହେଉଛି ଦରିଦ୍ର 60 ନେଲେ ଏଇଟାକୁ ଏଇଟାକୁ 50 ନେଲେ, ତାହେଲେ ଏଇଟା ଦୁଇଟା ମିଶିଲେ କେତେ ହେବ 110, ସି କ'ଣଟା 110 ଆସୁଛି ନା, ତାହେଲେ 50 ଡିଗ୍ରୀ ଠାରୁ ବି ଇଏ 110 ବଡ଼, 60 ଡିଗ୍ରୀ ଠାରୁ ବି 110 ବଡ଼, ଏଇଟା ହିଁ କହିଛି ହେଲା, ଏଇଟା ଏଇଟା ହିଁ କହିଛି ତାହେଲେ। ଆଉ କ'ଣ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି 360 ହେବ, ତାହେଲେ ବହିସ୍ଥ କୋଣ ବାହାର କ'ଣ ଏଇ କ'ଣ ଏଇ କ'ଣ ଏଇ କ'ଣ ସମଷ୍ଟି କେତେ ଆସିବ ତୁମେ 360 ଡିଗ୍ରୀ ହେଲା। ତା'ପରେ ଦେଖ ଏବେ ଅନୁଶୀଳନ କରିବା, ଦେଖ ଡିସ୍କସ୍ ସହି କରିବା ହେଲା, ତା'ପରେ ଅନୁଶୀଳନୀ 1.D ହେଲା, କେଉଁ ବିଭାଗର ତୁମର କ'ଣ ଦିଆହେଇଛି 1 ନମ୍ବର, ସେ କହୁଛି 1 ନମ୍ବର କ'ଣ କହିଛି, ସେ କହୁଛି 1 ନମ୍ବର ଏ କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ, ସେ କହୁଛି କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ, ତାହେଲେ ସେ କହୁଛି ସମକୋଣ କେତେବେଳେ କହିବା ସମକୋଣୀ ମାନେ ଏଇଟା 90 ଡିଗ୍ରୀ ହେଇଛି, ସେ କହୁଛି ଦୁଇଟି କୋଣର ପରିମାଣ ସମଷ୍ଟି ଏଇଟା ତ 90 ଡିଗ୍ରୀ ହେବ, ତାହେଲେ ଏଇ କ'ଣ ଦୁଇଟା ଯଦି ମିଶାଇବ ତୁମେ କେତେ ଆସିବ, ସେ କହୁଛି ତୃତୀୟ କୋଣ ପରିମାଣ ସହ ସମାନ ହେବ, ତାହେଲେ ଏଇଟା ଏଇ ଯଦି 90 ଏଇ ଦୁଇଟା ମିଶାଇଲେ କେତେ ଆସିବ 90 ଆସିବ ନା, ଆମେ ଜାଣିଛୁ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ତାହେଲେ ଏଇଟା ଏଇଟା ଯଦି 90 ଏଇ ଦୁଇଟା ମିଶିକି 90 ହେବ, ତାହେଲେ ଏଇ ଦୁଇଟା ମିଶାଇଲେ ତୃତୀୟ କୋଣର ପରିମାଣ ସହିତ ସମାନ ଆସିବ, ତାହେଲେ ଏଇଟା 90 ହେଲେ ଏଇଟା ତୁମର ଦୁଇଟା କ'ଣ ଆସିବ 45-50 ଆସିବ ହେଲା, ଦୁଇଟା କ'ଣ 45-50 ଆସିବ, ତାହେଲେ 45-50 କେତେ 90 ଆସିବ, ତାହେଲେ ତୃତୀୟ କୋଣ ସହିତ ସମାନ ହେଲା, ତାହେଲେ ତୁମର ତୃତୀୟ କୋଣ ସହିତ ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ତାହେଲେ ଏଇଟା ତୁମର ଆସିବ ଠିକ୍, ବୁଝିପାରିଲ ତୁମର ଏ 1 ନମ୍ବର ଏର ଆନ୍ସର୍ଟା କ'ଣ ଆସିବ ଠିକ୍ ଆସିବ। ସେମିତି ଦୁଇଟା କ'ଣ ଦେଇଛି କୌଣସି ତ୍ରିଭୁଜ ଦୁଇଟି କୋଣର ପରିମାଣ ସମସ୍ତେ ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତମ ହେଲେ ତ୍ରିଭୁଜଟି ସୂକ୍ଷ୍ମ କଣେ,
ହୁଏ କ'ଣ ହୁଏ, ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ପରିମାଣ ଠାରୁ ବୃହତ୍ତମ ହେଲେ ଯେଉଁ ତ୍ରିଭୁଜ ଅଛି ହେଲା, ଏକ କୋଣ ଏକ କୋଣ ଏକ କୋଣ ଧର ଏଇଟା 50 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲା, 50 60 କେତେ ହେଲା 110 ହେଲା, ଏଇଟା କେତେ ହେବ 110 ହେଲା, ଏଇଟା 70 ଡିଗ୍ରୀ ହେବ। ଆମେ ଜାଣିଛୁ ନା ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ତାହେଲେ ଏଇଟା 60 ଡିଗ୍ରୀ ଯଦି ହେବ, ଏକ କୋଣ 50 ଡିଗ୍ରୀ, ଏଇଟା 70 ଡିଗ୍ରୀ ହେବ। ତା ସେ କହୁଛି କ'ଣ, ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ପରିମାଣ ଠାରୁ ବୃହତ୍ତମ ହେବ। ତାହେଲେ ଯଦି ଏଇ କୋଣ ଆଉ ଏଇ କୋଣ ମିଶିବ ମାନେ 50 50 ଡିଗ୍ରୀ ଆଉ ଯଦି 50 60 ଡିଗ୍ରୀ ଆଉ 50 ଡିଗ୍ରୀ ମିଶିହେବା କେତେ ହେବ, 50 60 ମିଶିଲେ କେତେ ଆସିବ 110 ଆସୁଛି, 110 ଆସୁଛି ମାନେ 110 70 ଠାରୁ ବଡ଼ ନା, ବୃହତ୍ତମ ହେଉଛି, ତାହେଲେ ଏଇଟା ଆମର ଠିକ୍ ଆସିବ, ଏଇଟା ବି ଠିକ୍ ଆସିବ, ବୁଝିପାରିଲ, ବି ନମ୍ବର ବି ତୁମର ଠିକ୍ ଆସିବ। ତା'ପରେ ତ୍ରିଭୁଜର କ'ଣ କହୁଛି, ତ୍ରିଭୁଜର କାଟି ଦେଉଛି, ସେ ନମ୍ବର କ'ଣ କହୁଛି, ତ୍ରିଭୁଜ ଗୋଟେ ବହିସ୍ତ କୋଣ ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ସମଷ୍ଟି ସହ ସମାନ। ଏଇଟା କ'ଣ ଉପବାଦ୍ୟ ତୁମର 10 ଯେଉଁ କହୁଥିଲା ଏଇଟା ମନେ ରଖିବ, ତାହେଲେ ଏଇଟା କ'ଣ ଯେଉଁ କହୁଥିଲା ତ୍ରିଭୁଜର ବହିସ୍ତ କୋଣ ଇଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ ନା, ଯଦି ଏଇଟା 60 ଏଇଟା 50 ହେବ, ଇଏ 50 60 50 ମିଶିଲେ କେତେ ହେବ 110, ଇଏ 110 ହିଁ ହେବ। ଏଙ୍କ ସହିତ ଦୁଇଟା ମିଶାଇବେ ଯଦି ତୁମେ କ'ଣ ସେମ୍ ଆସିବ, ତାହେଲେ ଏଇଟା ବି ତୁମର କ'ଣ ହେବ, ସି ନମ୍ବର କ'ଣ ହେବ ଠିକ୍ ହେବ, ବୁଝିପାରିଲ, ସିର ଆନ୍ସର୍ କ'ଣ ହେବ, ସିର ଆନ୍ସର୍ ଠିକ୍ ହେବ ହେଲା, ସି ସି ଠିକ୍ ହେବ ହେଲା। ଡି ତା'ପରେ ଡି କୌଣସି ଗୋଟେ ତ୍ରିଭୁଜର ଅତି ବେଶୀରେ ଗୋଟେ ସ୍ଥୂଳ କୋଣ ରହିପାରିବ, ଠିକ୍ ଅଛି ହେଲା, ଗୋଟେ ଯଦି ତ୍ରିଭୁଜ ହୁଏ ଅତି ବେଶୀରେ ଗୋଟେ ହିଁ ରହିବ, ସେଟା କ'ଣ ଯେଉଁ ପଢ଼ାଉଥିଲେ ଇଏ କହୁଥିଲେ ଟିକେ କହୁଥିଲେ ଗୋଟେ ହିଁ ରହିବ, ସେଠି ସମକୋଣ ବି ଗୋଟେ ରହିବ, ତାହେଲେ ଠିକ୍ ଅଛି ହେଲା, ଡି ବି ତୁମର ଠିକ୍ ଆସିବ। ତା'ପରେ ଇ କ'ଣ ହେଉଛି, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ଏଇଟା କାଟିଦେଉଛି, ତାହେଲେ ତୁମର କ'ଣ ଆସିଲା, ଏଇଟା ବି ବି ସି ବି ବି ଠିକ୍ ଆସିଲା, ସି ବି ଠିକ୍ ଆସିଲା, ଡି କ'ଣ ତୁମର ଗୋଟେ ହିଁ ସ୍ଥୂଳ କୋଣ ରହିପାରିବ ନା, ଠିକ୍ ହେବ ହେଲା। ତ୍ରିଭୁଜର ତିନି କୋଣ ପରିମାଣ ଯଦି ତ୍ରିଭୁଜ ହେବ, ଏଇ ତିନି କୋଣ ଯଦି ମିଶାଇବ କେତେ ଆସିବ, ଯଦି ଫାଷ୍ଟ କହୁଥିଲେ 180 ଡିଗ୍ରୀ ଆସିବ, ତାହେଲେ ଏଇଟା ବି ତୁମର ଠିକ୍ ଆସିବ, ବୁଝିପାରିଲ ମାନେ କ'ଣ, ଇ ଇ ତୁମର ଠିକ୍ ଆସିବ ହେଲା, ଇ ଏଇଟା ଇ ଇର ତଳେ ଠିକ୍ ଜିନିଷ ଦେଇଦେଇଛି, ଇ ବି ତୁମର ଠିକ୍ ଆସିବ। ତା'ପରେ ଏଫ୍ କ'ଣ କହୁଛି, ଗୋଟେ ସମକୋଣ ତ୍ରିଭୁଜ ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ, ଯଦି ସମକୋଣ ହୁଏ ଏଇଟା 90 ଡିଗ୍ରୀ ହେଲା, ଏ ଦୁଇଟା ମିଶିକି 180 ଡିଗ୍ରୀ ହେବ, ପରିପୂରକ ମାନେ 180 ଡିଗ୍ରୀ ହେବ କି, ଏ ଦୁଇଟା ମିଶି ଅନୁପୂରକ ଯଦି ଦେଇଥାନ୍ତା ଠିକ୍ ହେଇଥାନ୍ତା ଏଫ୍ଟା, ତାହେଲେ ଏଫ୍ଟା ଆମର କ'ଣ ହେବ, ଭୁଲ ହେବ ହେଲା, ଏଇଟା କାଟି ଦେଉଛି, ଏଫ୍ଟା କ'ଣ ହେବ, ତାହେଲେ ଯେଉଁ ସମକୋଣ ତ୍ରିଭୁଜ ଏଇଟା ତ 90 ଡିଗ୍ରୀ ହେଲା, ଏ ଦୁଇଟା ମିଶିକି କ'ଣ ହେବ, ଏ କ'ଣ ମିଶେ 90 ଡିଗ୍ରୀ ହେବ ନା, ସେ କ'ଣ କହୁଛି ପରିପୂରକ, ତାହେଲେ ପରି ଯଦି ଅନୁପୂରକ ଦେଇଥାନ୍ତା ଠିକ୍ ହେଇଥାନ୍ତା, ତାହେଲେ ପରିପୂରକ କହିଛି ମାନେ 180 ଡିଗ୍ରୀ ହେବ କି, ଦୁଇଟା ମିଶିକି ହେବନି, ତାହେଲେ ଏଇଟା ଭୁଲ ହେବ ହେଲା, ଏଫ୍ଟା ଆମର ଭୁଲ ହେବ ହେଲା। ଯିଏ କହୁଛି ତ୍ରିଭୁଜର ବହିସ୍ତ କୋଣ ସର୍ବଦା ଏକ ସ୍ଥୂଳ କୋଣ, ଯେଉଁ ବାହାର ବହିସ୍ତ ମାନେ ବାହାର ତ୍ରିଭୁଜ ଏଇଟା ଗୋଟେ ତ୍ରିଭୁଜ ହୁଏ ହେଲା, ଏଇ କୋଣଟା ବହିସ୍ତ କୋଣଟା ସବୁବେଳେ କ'ଣ ସ୍ଥୂଳ କୋଣ ରହିବ କି, ସ୍ଥୂଳ କୋଣ ରହିବ ନାହିଁ, ସୂକ୍ଷ୍ମ କୋଣ ସମକୋଣ ବି ହେଇପାରିବ ହେଲା, ଯଦି ସମକୋଣ ଇଏ ହେଇପାରୁଥିବ ହେଲା, ସୂକ୍ଷ୍ମ କୋଣ ସ୍ଥୂଳ କୋଣ ସବୁ କୋଣ ହେଇପାରିବ ହେଲା, ଏଇଟା ବି ଭୁଲ ହେବ ହେଲା, ଯିଏ ଭୁଲ ଆସିବ। ତା'ପରେ ବୁଝିପାରିଲ, ତା'ପରେ ତ୍ରିଭୁଜର ବହିସ୍ତ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ଠାରୁ ବୃହତ୍ତର, ଏଇଟା ଗୋଟେ ତ୍ରିଭୁଜ ହେବ ହେଲା, ଏଇଟା ବହିସ୍ତ କୋଣ ଏଇଟା ଏଇଟା କ'ଣ କହୁଛି, ଅନ୍ତଃସ୍ଥ ଦୂର କୋଣରୁ ବୃହତ୍ତମ ରହିବ, ତାହେଲେ ଏଇ କୋଣ ଏଇ କ'ଣ ଧରିବ, ଏଇ କ'ଣ ଧର 60 ଡିଗ୍ରୀ ହେଲା, ଇଏ 50 ଡିଗ୍ରୀ ହେଲେ 50 60 ମିଶିଲେ କେତେ ହେବ 110 ହେବ, ତାହେଲେ 50 ଠାରୁ ବି ଇଏ ବଡ଼, 60 ଠାରୁ ବି ଇଏ ବଡ଼, ସେଇଟା ହିଁ କହୁଛି, ତେଣୁ ଆମର ଠିକ୍ ଆସିବ ହେଲା। 110 ଯେଉଁ ବହିସ୍ତ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଠାରୁ ମାନେ କ'ଣ ପ୍ରତ୍ୟେକ ଠାରୁ ସିଏ ବୃହତ୍ତମ ହିଁ ରହୁଛି, ଯଦି ଏଇଟା 60 ଡିଗ୍ରୀ ହେଉଛି, ଇଏ 60 ଠାରୁ ବି 110 ବଡ଼ ନା, 50 ଡିଗ୍ରୀ ଠାରୁ ବି 110 ବଡ଼, ତେଣୁ ଆମର ଠିକ୍ ହେବ, ତାହେଲେ ଭୁଲ ଖାଲି ଏକ ନମ୍ବର ତୁମର କ'ଣ ସବୁ ଠିକ୍ ଆସିବ, ଏଫ୍ ଆଉ ଜି ଖାଲି ଦୁଇଟା କ'ଣ ଦୁଇଟା ତୁମର ଭୁଲ ଆସିବ ହେଲା, ଦୁଇଟା ଭୁଲ ଆସିବ ନ ସବୁ ଠିକ୍ ଆସିବ। ତା'ପରେ ଦେଖ ଦୁଇ ନମ୍ବର ଡିସ୍କସ୍ କରେ, ଦୁଇ ନମ୍ବର ଏ କ'ଣ କହିଛି, ଗୋଟିଏ ସମକୋଣ ତ୍ରିଭୁଜର ସୂକ୍ଷ୍ମ କୋଣ ମଧ୍ୟରୁ ଗୋଟିଏ କୋଣ ପରିମାଣ 30 ହେଲେ ଅନ୍ୟଟି ପରିମାଣ କେତେ ହେବ, ଦେଖ ସମକୋଣ ତ୍ରିଭୁଜ ମାନେ ଏମିତି ରହିବ, ତୁମକୁ ଏଇଟା କେଉଁ ଜାଣିଛୁ 90 ଡିଗ୍ରୀ ହେବ, ସେ ହେଉଛି ଗୋଟିଏ କ'ଣ ଯଦି 30 ଡିଗ୍ରୀ ଧର ଏଇ କ'ଣ ପରିମାଣ 30 ଡିଗ୍ରୀ, ତାହେଲେ ଏଇ କ'ଣର ପରିମାଣ କେତେ ହେବ, ଏଇଟା ପଚାରିଛି, ଆମେ ଜାଣିଛୁ ଏ ତ୍ରିଭୁଜର ତିନି କ'ଣ ପରିମାଣ ସମଷ୍ଟି 180 ଡିଗ୍ରୀ, ଯଦି ଏଇଟା 90 ହେଉଛି ଏଇଟା 30 ହେଉଛି, ତାହେଲେ ଏଇ ଏଇ କ'ଣ ଏଇ କ'ଣ ମିଶିକି କେତେ ଆସିବ 90 ଆସିବ ନା, ଯଦି ଏଇଟା 30 ଏଇଟା କେତେ ଆସିବ 60, 60 ଆଉ 30 ମିଶିଲେ ଯାଇକି ଆମର କେତେ ଆସିବ 60 ଆଉ 30 ମିଶିଲେ ଯାଇକି 90 ଆସିବ ନା, 90 ହେବ, ତାହେଲେ ଆମେ ଜାଣିଛୁ 30 ହେଲା, ହେଲେ ତୁମର ଏଇଟା କେତେ ଆସିବ 60 ଡିଗ୍ରୀ ହେଲା,
ଯେହେତୁ ଆମକୁ 30 ଡିଗ୍ରୀ ଅଛି ତାହେଲେ ଏକ ନମ୍ବର କହୁଛି 2 ନମ୍ବର ଏୟାର ତୁମର କ'ଣ ଆସିବ 60 ଡିଗ୍ରୀ ଆସିବ ହେଲା। ବି କ'ଣ ଅଛି ତ୍ରିଭୁଜର ଗୋଟେ ବ୍ୟସ୍ତ କୋଣର ପରିମାଣ 37 ଡିଗ୍ରୀ ହେଲା ଏହା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ହେଲା ଅନ୍ୟଟି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ ହେବ। ତା'ପରେ ଏଇଠି କ'ଣ କହିଛି ଦେଖ ଏଇଟା ଯଦି ତ୍ରିଭୁଜ ହେଲା ବ୍ୟସ୍ତ କୋଣ କେତେ ଦେଇଛି 130 ଏଥିରୁ ଗୋଟେ ଗୋଟେ କୋଣର ପରିମାଣ ଦେଇଛି ଆମକୁ 75 ଧର ଏଇଟା ଏଇ କୋଣର ପରିମାଣ 75 ଏଇ କୋଣର ପରିମାଣ 50 ହେଲା ତ ଏଇଟା କେତେ ହେବ ଆମେ ଜାଣିଛୁ ଏଇ ଦୁଇଟା ମିଶାଇଲେ କେତେ ଆସିବ 130 ଆସିବ ନା ଅନ୍ତଃ ଦୂରବର୍ତ୍ତୀ କୋଣକୁ ଯଦି ମିଶାଇବ 130 ସେମାନେ ସେମ୍ ଆସିବ ତାହେଲେ ଏଇ ଏକ୍ସ ଧର ଯଦି ଦେବେ ଏକ୍ସ ପ୍ଲସ୍ 75 ସମାନ କେତେ ଆସିବ 130 ତାହେଲେ କ'ଣ କରିବେ ଏକ୍ସଟାକୁ ବାଁ ପଟେ ରଖିବ ସେଇଟା 130 ଇଏ 75 ଯଦି ସମାନ ଚିହ୍ନର ପଟେ ବୋଲେ କ'ଣ ହେବ ମାଇନସ୍ ହେଇଯିବ ନହେଲେ ଏଇଟାକୁ ଫେଡ଼ିଦେବ 10 5 ଗଲେ 5 12 7 ଗଲେ କେତେ ଆସିବ 12 7 ଗଲେ 5 ହେଲା ତାହେଲେ 55 ଡିଗ୍ରୀ ତାହେଲେ ଏଇ କୋଣର ପରିମାଣ କେତେ ଆସିବ 55 ଡିଗ୍ରୀ ତାହେଲେ 75 ଆଉ 55 ମିଶାଇବ ଯଦି କେତେ ଆସୁଛି 37 ଆସୁଛି ନା ବୁଝିପାରିଲ ତାହେଲେ ଏଇଟା ତୁମର 2 ନମ୍ବର ବି କେତେ ଆସିବ 55 ଡିଗ୍ରୀ ହେଲା 2 ନମ୍ବର ବି କେତେ ଆସିବ 55 ଡିଗ୍ରୀ ଆସିବ। ତା'ପରେ 2 ନମ୍ବର ସି କ'ଣ କହୁଛି ଏ ବି ସି ତ୍ରିଭୁଜ ଦିଆହେଇଛି ଏ କ'ଣ ମୋର ପରିମାଣ ଦିଆହେଇଛି ବି କ'ଣ ତା'ପରେ ସି କ'ଣ ଦେହ ଏଇଟା ସବୁଠୁ ସହଜ ଅଛି ତ ଦିଆହେଇଛି ଏ ଦେଇଛି 55 ହେଲା ଏ ଠିକ୍ ରଖିଛି ଏ ଦିଆହେଇଛି 55 ଡିଗ୍ରୀ ସେମିତି ବି ଧରିବ ଏଇଟା ଏ ଏଇଟା ବି ଏଇଟା ସି ହେଲା ବି କ'ଣ କେତେ ଦିଆହେଇଛି 75 ଦିଆହେଇଛି ତାହେଲେ ସି କ'ଣ କେତେ ହେବ ତାହେଲେ ଆମେ ଜାଣିଛୁ 3 କ'ଣ ଯଦି ମିଶାଇବ 180 ଡିଗ୍ରୀ ହେବ ତାହେଲେ ଆମକୁ ଏଇ କ'ଣ ଦରକାର ନା ସି କ'ଣ ଦରକାର ତାହେଲେ ଆମେ ସି ଜାଣିଲେ ତାହେଲେ ଏଇ ଦୁଇଟାକୁ ଆଗ ମିଶାଇବ 55 75 ମିଶିଲେ କେତେ ଆସିବ 5 10 7 12 କେତେ 37 ଆସିଲା 37 ତାହେଲେ 37 ଆସିଲେ 180 130 ଆମେ ଜାଣିଛୁ ନା 3 କ'ଣ ସମସ୍ତ ଆସିବ 180 ଡିଗ୍ରୀ ତାହେଲେ 180 ତୁମେ କ'ଣ କରିପାରିବ ଦେଖ ଏମିତି ଏକ୍ସଟ୍ରା ଏକ୍ସ ବି ଧରିପାରିବ ଏଇଟା 3 ମିଶାଇବ 55 ପ୍ଲସ୍ 75 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 180 କରିଦେବ ତାକୁ ବାମପଟେ ରଖିବ ହେଲା ଏମିତି ବି କରିପାରିବ ଏଇଟା 130 ଫେଡ଼ିଦେବ ତାହେଲେ 130 180 137 କ'ଣ କେତେ ଆସିବ 50 ନା 50 ଆସିବ ତାହେଲେ ସି କୋଣର ପରିମାଣ କେତେ ଆସିବ 50 ଡିଗ୍ରୀ ହେଲା ସିର ଆନ୍ସର୍ କେତେ ଆସିବ 50 ଡିଗ୍ରୀ ତୁମେ ଏଇଟାକୁ ସି କୋଣଟାକୁ ଏକ୍ସ ବି ଧରିପାରିବ ଏକ୍ସ ପ୍ଲସ୍ 55 ପ୍ଲସ୍ 75 ଇକ୍ୱାଲ୍ ଟୁ 180 ଏଇଟା କରିକି ତୁମେ ସମାଧାନ କଲେ ବି ସେ କେତେ ତୁମର 50 ଡିଗ୍ରୀ ହିଁ ଆସିବ ହେଲା ହେଲା ସିର ପରିମାଣ 50 ଡିଗ୍ରୀ। ତା'ପରେ ଡି କ'ଣ କହୁଛି କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମସ୍ତ କେତେ ଆସିବ ଯେକୌଣସି ସେ ସମକୋଣ ତ୍ରିଭୁଜ ହେଉ କି ସ୍ଥୂଳକୋଣ ତ୍ରିଭୁଜ ହେଉ କି ସୂକ୍ଷ୍ମକୋଣ ତ୍ରିଭୁଜ ହେଉ ତାହେଲେ 3 କ'ଣ ଯଦି ମିଶାଇବ କେତେ ଆସିବ ଫାଷ୍ଟ କହିଦେବେ 180 ଡିଗ୍ରୀ ଆସିବ। ତା'ପରେ ତୁମର ଡି 2 ନମ୍ବର ଡିର ଆନ୍ସର୍ ହେବ ତୁମର କେତେ 180 ଡିଗ୍ରୀ ତାହେଲେ ଇ କ'ଣ କହିଛି ଏ ବି ସି ତ୍ରିଭୁଜ ଏ କୋଣର ପରିମାଣ 90 ଡିଗ୍ରୀ ଦେଇଛି ଏଇଟା 90 ଡିଗ୍ରୀ ଦିଆହେଇଛି ଧର ଏଇଟା ଏ ଏଇଟା ବି ଏଇଟା ସି ତାହେଲେ ଏର ବି 60 ଡିଗ୍ରୀ ଦିଆହେଇଛି ହେଲା ବି କ'ଣ ପରିମାଣ ଦେବ ଆମେ ଜାଣିଛୁ ଏ ଦୁଇଟା ଯଦି ସମକୋଣ ତ୍ରିଭୁଜ ଏଇଟା ଯଦି 60 ଡିଗ୍ରୀ ହେଲା ଏଇଟା ଦୁଇଟା ଏଇ କ'ଣ ମିଶାଇଲେ ତୁମର କେତେ ଆସିବ 90 ଡିଗ୍ରୀ ନା ଏଇଟା ଯଦି 60 ଡିଗ୍ରୀ ଦିଆହେଇଛି ତାହେଲେ 60 କେତେ ମିଶିଲେ 90 ହେବ 30 ମିଶିଲେ ସିନା 90 ହେବ ତାହେଲେ ତୁମର ବିର ପରିମାଣ କେତେ ଆସିବ ବିର ପରିମାଣ 30 ଡିଗ୍ରୀ ଆସିବ ବୁଝିପାରିଲ 30 ଡିଗ୍ରୀ ଆସିବ। ତା'ପରେ ଇ ନମ୍ବର କ'ଣ କହୁଛି ସେ ହେଉଛି ତ୍ରିଭୁଜ ଦିଆହେଇଛି ଏ କୋଣର ପରିମାଣ 90 ଡିଗ୍ରୀ ଦିଆହେଇଛି ମାନେ ଏ ଧର ଯେଉଁ ଏ ଏଇଟା ବି ଏଇଟା ସି ହେଲା ତାହେଲେ ଏଇଟା 90 ଡିଗ୍ରୀ ଦିଆହେଇଛି ସେ ହେଉଛି ବି କ'ଣ କ'ଣ 2 ଏଇଟା 2 ଯେହେତୁ ଅଛି 2 ଏକ୍ସ ଧରିବ ଆଉ ସି କୋଣଟାକୁ ଏକ୍ସ ଧରିବ ହେଲା ତାହେଲେ ସେ ହେଉଛି ଏଇଟା ସିର ପରିମାଣ କେତେ ହେବ ଆମେ ଜାଣିଛୁ ଯଦି ଏଇଟା 2 ଗୁଣ ହେବ ହେଲା ଏଇ ଦୁଇଟା ମିଶିକି କେତେ ଆସିବ 90 ଡିଗ୍ରୀ ନା ହେଲା ଏକ୍ସ ପ୍ଲସ୍ 2x କରିବ ଇକ୍ୱାଲ୍ ଟୁ 90 ଯେହେତୁ ଏଇଟା ଦୁଇଟା ସମକୋଣ ତ୍ରିଭୁଜ ଏଇ ଦୁଇଟା ମିଶିକି 90 ଡିଗ୍ରୀ ଆସିବ ନା ସେଥିପାଇଁ ଆମେ ଏକ୍ସ ଏଇଟାକୁ ଏକ୍ସ ଧରିଲେ ଦେଖିଦେବେ ଏଇଟାକୁ ଏକ୍ସ ଧରିବ ଏଇଟାକୁ 2x ଧରିବ ତାହେଲେ ଏକ୍ସ ପ୍ଲସ୍ 2x ମିଶିଲେ କେତେ ଆସିବ 90 ଡିଗ୍ରୀ ଆସିବ ହେଲା ଏକ୍ସ ଆଉ 2x ମିଶିଲେ କେତେ ଆସିବ 3x ଆସିବ 3x ଇକ୍ୱାଲ୍ ଟୁ କେତେ ଆସିବ 90 ଆସିବ ତାହେଲେ ଏକ୍ସ ସମାନ କେତେ ଆସିବ 90 ବାଇ 3 3 3 9 ତାହେଲେ ଏକ୍ସ ସମାନ କେତେ ଆସିବ 30 ଡିଗ୍ରୀ ବୁଝିପାରିଲ ଇର ତୁମର ସି ସିର କୋଣର ପରିମାଣ ଆସିବ ତୁମର କେତେ 30 ଡିଗ୍ରୀ ଇର ହେଲା ଇ ବୁଝିପାରିଲ। ତା'ପରେ ଏଫ୍ ଏଫ୍ କ'ଣ କହୁଛି ଏ ବି ସି ତ୍ରିଭୁଜ ଏ ବି ସି ତ୍ରିଭୁଜ ଅଛି ହେଲା ଏ ବି ସି ନ ଦେଲେ ତାହେଲେ ଏ ବି ସହିତ
বেশি সমান, কিন্তু তোমার বাহু হলে বি বাহু সেটা বেশি বাহু সমান। এখানে তোমার যদি ষাট ডিগ্রি কোনো পরিমাণে আমাকে ষাট ডিগ্রি দিয়ে যায় তাহলে বি কোনো কথা হবে, যেহেতু দুইটা বাহু সমান হল গোটে কবে যদি তোমার বাহু সমান থাকবে তাঙ্কর সম্মুখীন কোণ মধ্যে সমান আসবে, যেহেতু এটা তাহলে এটা ষাট ডিগ্রি ষাট ডিগ্রি আসবে আর হল, যেহেতু এটা কম হল ষাট ষাট তোমার আসবে তাহলে তোমার কোণ দেবে বি বি কোণ পরিমাণ কত আসবে ষাট ডিগ্রি আসবে এপর হল জি জি। কোণ কইছি গোটে ত্রিভুজের শীর্ষকোণর পরিমাণ 120 এবং অন্য দুই কোণর পরিমাণ সমান হলে প্রত্যেক সমকোণর পরিমাণ কত, তাহলে যদি শীর্ষকোণ দিয়ে দিয়েছি না এটা তো দেখো 120 দেওয়া হলো এই কোণ হল 120 দেওয়া হয়েছে, তাহলে 120 দিয়ে দুই কোণ পরিমাণ সমান, তাহলে এই কোণ আর এই কোণ কোণ কোণটি সমান আছে, তাহলে এটা কেমন হবো কেটে হবো আমি জানছি কেটে তিন কোণ পরিমাণ সমষ্টি 180 ডিগ্রি, তাহলে এই দুটো মিশিয়ে কেটে হবে যদি 180 180 রু ফাটি দেবো কেটে 180 রু 120 ফাটি দেবো যদি কেটে আসবে 60 আসব 60 আসব না নয় 60 আসব 60 আসলে তাহলে সে কোণ খুঁজি সমান হলে প্রত্যেক সমান কোণর পরিমাণ কত হবে, সমান কোণর পরিমাণ কত আসবে দেখো যদি দুইটা সমান কইছি না তাহলে এটা 30 হবো না, যেহেতু দুইটা কোন পরিমাণ সমষ্টি তোমার 60 আসুছি দুইটা মিশিলে 60 আসি তাহলে এটা 30 হবো সমান কইছি না সেটাকে আমার 30 আসবে, তাহলে জিরো তো পরিমাণ কত আসবে জি জি নম্বর এটা সমান পরিমাণ কোণ কত আসবে 30 ডিগ্রি আসবে বুঝছো, যেহেতু আমাকে 120 দিয়ে তাহলে 180 রু 120 ফেটে দিলে কত আসবে 60, তাহলে এই দুইটা মিশিকি খালি 60 কোণ 60 ডিগ্রি হয়ে যেত, তাহলে যেহেতু আমাকে কৌছি এটা দুইটা কোণ সমান তাহলে 60টাকে অধা করে দেবো 60 অধা করলে 30 হবো, এটা তোমার দুই নম্বর জিরো আনসার হবো 30 ডিগ্রি। তারপরে এইচ হল এইচ কোণ যে ত্রিভুজ এবিসি হল এ বি সি এ বি সহিত এ সি সমান, তাহলে তাঁকর যদি বাহু যদি সমান হলে তাঁকর কোণ সম্মুখীন কোণ মধ্যে সমান আসবে, তাহলে বি কোণ কেতে দিয়েছি বি কোণ যদি 30 ডিগ্রি এ সি সি কোণ বি 30 ডিগ্রি হবো হল, তোমার সি কোণ বি কেতে আসবে এই কোণ বি 30 ডিগ্রি এই কোণ বি 30 ডিগ্রি, যদি এইটা দুইটা মিশিকি 60 ডিগ্রি হবো তাহলে এই কোণর পরিমাণ কেতে আসবে, আমি জানছি তিন কোণ সমষ্টি 180 ডিগ্রি তাহলে দুইটা কোণ মিশিকি 60 ডিগ্রি যদি হয়ে যাচ্ছে তাহলে এই এই কোণর পরিমাণ কেতে আসবে 120, তাহলে এ কোণর পরিমাণ তোমার কত আসবে 180 রু 60 বেটে দিলে 120 আসবে হল, তাহলে এ কোণর পরিমাণ তোমার কত আসলে 120 হল 120 ডিগ্রি আসবে এইচর আনসার 120 হব। তারপর দেখো তিন নম্বর কোণ কইছি তাহলে সে কইছে এক্সর যে এক্স কোণ চিহ্নটা করা যায় তার মান নির্ণয় করে, দেখো এই কোণ সহিত যে বড় কোণ হল এই দুইটা যদি অন্তঃস্থ দূর এটা বহিত কোণ এটা অন্তঃস্থ দূরবর্তী কোণ না, তাহলে 130 কোণ এক্স সহিত যদি 170 মিশাইবা 170 কইছে 70 এক্স এক্স সহিত যদি 70 মিশাইবা এই কোণ সহিত সমান হবে না, কাহিঁকি সমান হবে উপপাদ্য যে 10 তোমার হল সে কইছে বহিত কোণ অন্তঃস্থ দূরবর্তী কোণ সহিত সমান হবে, তাহলে এক্স প্লস 70 সমান 130 এটি তোমার এক্স বাহারি সমান চিহ্ন 70 যদি সমান চিহ্ন আর পরে গুলো হবে মাইনাস হবে, তাহলে 170 37 রু 70 ফেটে দেবো, তাহলে এক্স সমান কেটে আসবে 30 রু 70 গুলো তাকে 70 গুলো কেটে আসবে 60 ডিগ্রি, তাহলে যে এক্স কোণ কৌলে সে এক্সর পরিমাণ কেটে আসবে তিন নম্বর আইর 60 ডিগ্রি আসবে বুঝিপারল, যেহেতু এটা তোমার উপপাদ্য 10 আছে হল তোমার অন্তঃস্থ বহিষ্ঠ কোণ অন্তঃস্থ দূরবর্তী কোণ সহিত সমান, তাহলে এই দুইটা মিশিলে ইয়ে কোণ সহিত সমান আসে সেটা আমি এটাকে সমান করি। তারপরে তিন নম্বর ডবল আই দেখো ইয়ে এক্স কোণ পরিমাণ আমার বাহার করিবার আছে এটা, তাহলে এটাকে দেখো ইয়ে বহিষ্ঠ কোণ 125টা কোণ তোমার বহিষ্ঠ কোণ তাহলে ইয়ে আর এই কোণ যদি মিশিয়েবা আমার কোণ অন্তঃস্থ দূরবর্তী কোণ না এই সহিত ইয়ে হবো এক্স কোণ এই কোণ যদি মিশাইবা তাহলে আমার কাছে আসবে আনসার কাছে আসবে 125 আসবে ইয়ে কোণ আর এক্স কোণ যদি মিশাইবা 125 আসবে, তাহলে দেখো কোণ করব দেখো ইয়ে যদি 50 আমাকে দিয়া হয়েছে যেহেতু এটা যদি দুইটি সড়ক পরস্পর ছেদ করে তাঙ্কর এটা এই কোণ এইটাকে বিপরীত কোণ কুহতো বা প্রতিপূর কোণ কুহতো প্রতিপূর সমান আসি দেওয়া যেহেতু এই 50 হলে ইয়ে 50 আসবে ইয়ে যদি 50 তাহলে এক্স সহিত মিশিলে 125 হবো না, তাহলে এটাকে লিখিব এক্স
प्लस पचास इक्वल टू कैसे होगा शहे पचीस तो एक्स को बाँपट रखेगा शहे पचीस माइनस पचास तो ये कर लीजिए ये तो पाँच है पाँच को कैसे होगा पाँच को पाँच ही आसो बार पाँच होगा कैसे आसो सात सात ना पंचस्तरी तो ये कौन पड़ा कैसे आसा आम पंचस्तरी डिग्री आसो है तीन नंबर डबल आई रहा ये कौन एक्स रण कैसे आसो पंचस्तरी है शह पचीस तुम कौन कर पचास फेट देव पंचस्तरी आसो देख तीन नंबर ट्रिपल आई तप देख ट्रिपल आई है देख सी कौन एक्स कौन दरकार ये कौन आम दरकार है कौन कर देख ये बहिस्त कौन ये भितर कौन है यहाँ बहिस्त कौन बहिस्त कौन यहाँ बाहरटा अंतस्थ दूरवर्त कौन हम ये कौन आई कौन मिसाइल कैसे आस शहे पचीस हम तेल आम आगे ये कणटा बाहर करार अच्छे मैंने भितर कणटा बाहर कर यही कणटा आम दरकार प्रथम है कौन कर कमी बाहर जेहतु यहाँ अंतस्थ दूरवर्त कल ना बहिस्त कण अंतस्थ दूरवर्त ये पैंतालीस आई कण मिसले शहे पचीस सहित सामान हम तेणु ये ये है कण आम बाहर करवा प्रथम तार परिमाण के धर ये वाई है वाई प्लस वाई धरले ए भितर कौन वाई धरले वाई प्लस पैंतालीस इक्वल टू कैसे आसो शहे पचीस आसो तेल वाइट को बाँ पटे रख शहे पचीस रु तुम कैसे बे कर पैंतालीस बे कर दिल कैसे आसो ये पैंतालीस है पाँच रु पाँच गले शून पाँच रु पाँच गले शून बार रु चार गले आठ कैसे आसो अशी अशी आसो तेल जी एटा अशी आसला है कौटा ये भितर कौनटा तुम कैसे आसा अशी आसला है यहाँ काटिदे देख बुझीपाल अशी के आसा एटा ये अशी अशी आ पैंतालीस मिसल के आसो शहे पचीस आसो है तेल आम भितरटा पाइल जेहे एक परिपूरक गोटे सर रखा ये जब मिसे आसो शहे अशी डिग्री आसो तेल तेल षाठी षाठी प्लस अशी प्लस एक्स इक्वल टू शहे अशी हम कहीं परिपूरक है तो परिपूरक हम तेल एटा षाठी अशी आगे मिसे दिव शहे तुम कैसे हम शहे अशी शहे चालीस है ना शहे चालीस प्लस एक्स हम इक्वल टू शहे अशी हम तेल एक्स को बाम पटे रख शहे अशी ये शहे चालीस बाँ पट को गल कौन हम माइनस शहे चालीस हम शहे अशी रु शहे चालीस फेड़ दिले आसो एक्स मान तुम आस चालीस डिग्री ताले ए एक्स जो कहला तेल के आसला चालीस डिग्री आसला है जो एक्स कहला ये एक्स कौन कहला ना तो एक्स रण के बाहर चालीस डिग्री हम तुम तापर देख तीन नंबर आई भि तीन नंबर आई भि कौन कह एक्स कौन ये कौन बाहर करार अच्छे देख आम एक्स एटा दरकार तुम एपटे भी नियो कि एपटे नियो है जेपटे भी नीले भी हम देख जदि एटा को बहिस्त कौन ना है आमको यहाँ दरकार यहाँ कमी बाहर आम जेहे एट परिपूरक हम ना ये गोटे सर रखा अच्छे परिपूरक हम हाँ ये कौन तुम यही कौन आई कौन मिस अशी हम है शहे अशी रु जी आम शहे छबिश फेड़ दबा ये भितर कौनटा बाहरी पड़ा है दस दस रु छ चार ये रोम सात सात रु सतर सतर रु सात रु सात रु दुई गले सतर दुई गले कैसे हम चार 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 कह पाँच है ना पाँच हम पाँच पाँच हम ताले एक कोण पर कैसे आस चौवन आसला है चौवन आसला चौवन जो आसला भितर कौन कौटा ए चौवन आसला ताले ये चौवन आ एक्स कौन मिसे क्या सहित समान हो बहिस्त कौन सहित समान हो शहे बतीस हम सीटा ही लिखे देख चौवन कमी आसला बुझीपाल तपे कौन कर जेहे आम जानसे यहाँ एक्स कौन तेल एक्स कौन हो चौवन कौन मिसे चौवन आसला ना आम चौवन आसला तेल ये बतीस बहिस्त कौन सहित समान हम मैंने शहे बतीस सहित समान आसो तेल एक्स को बाँपट रखे शहे बतीस रु फेड़ दबा कैसे चौवन टाक फेड़ दबा शहे बतीस है फेड़ दे बार रु चार गले चार गले देख।
8 12 ରୁ 4 ଗଲେ 8 ଆଉ ଏଠି କେତେ ହେବ ଏଟା 12 12 ରୁ 5 ଗଲେ 5 ଗଲେ 7 ତାହେଲେ 78 ଡିଗ୍ରୀ ହେବ ଏଟା ବୁଝିପାରିଲ ଏଇ କୋଣର ପରିମାଣ ଆମର କେତେ ବାହାରିଲା 78 ଡିଗ୍ରୀ ଆଇ ଭି ର ଆନ୍ସର୍ ହେବ 78 ଡିଗ୍ରୀ ହେଲା ଏଇଟା 54 ମନେ ରଖ ଏଇଟା 180 ରୁ 124 ଯଦି ଫାଟି ଦେବ କେତେ ଆସିବ 54 ଆସୁଛି ଯେହେତୁ ଆମର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଏଇଟା ଦୁଇଟା ଏ ସହିତ ଏଇଟା ତୁମର ସେମ୍ ଆସିବ ଏଇଟାକୁ ସମାନ କଲେ ତାପରେ ଏକ୍ସର ଆମର ବାହାରେ 78 ଡିଗ୍ରୀ ତାପରେ ଦେଖ ତିନି ନମ୍ବର ଭି ସେ କ'ଣ କରୁଛି ଏଇଟା ତୀର ଭଳିଆ ଦେଇଛି ଏଇଟା ଏଇଟା କ'ଣ ବୁଝେ ଏଇଟା ସମାନ୍ତର ଇଏ ସହିତ ଇଏ ସମାନ୍ତର ହେଲା ଯଦି ଏଇ ଇଏ ସହିତ ଇଏ ସମାନ୍ତର ହେଲା ତାହେଲେ ଏଇ କ'ଣ ସହିତ ତୁମର କ'ଣ ହେବ ଏହି କ'ଣ ସହିତ ଇଏ କ'ଣ ହେବ ଏକାନ୍ତର କ'ଣ ହେବ ତୁମର ସେମ୍ ଆସିବ ହେଲା ଯଦି ତ୍ରିଭୁଜ ଏଇ ସମାନ୍ତର ଏମିତି ହେଇଥିଲା ତାହେଲେ କ'ଣ ଏଇ କ'ଣ ଆଉ ଏଇ କ'ଣଟାକୁ କ'ଣ କୁହନ୍ତି ଏକାନ୍ତର କ'ଣ କୁହନ୍ତି ହେଲା ତାହେଲେ ଏଇଟା ଏମିତି ହେଇଛି ହେଲା ତାହେଲେ ଏକାନ୍ତର କ'ଣ ଏଇଟା 80 ହେଲେ ଏଇଟା ବି 80 ହେବ ତୁମର ହେଲା ଏଇଟା 80 ହେଲେ ଏଇଟା ବି 80 ବୁଝିପାରିଲ ଏକାନ୍ତର କ'ଣ ସମାନ ତାହେଲେ ଆମେ ଜାଣିଛୁ ତିନି କ'ଣ କ'ଣ ସମଷ୍ଟି 180 ତାହେଲେ ଏଇଟାକୁ ହିଁ ମିଶାଇ ଦେବ ତାହେଲେ ଏଇଟା ଜାଣିଛୁ ଏକ୍ସ ଏଇଟା ଜାଣିଛୁ କେତେ 45 ଏଇଟା ଜାଣିଛୁ 80 ତାହେଲେ ସମଷ୍ଟି ସମୟ କେତେ ହେବ 180 ହେବ 180 ହେବ ନା 180 ହେଲେ ତୁମେ ଏକ୍ସକୁ ବାମପଟେ ହିଁ ରଖିବ ଏକ୍ସକୁ ବାମପଟେ ରଖିବ ଏଇଟାକୁ ଡାଇରେକ୍ଟ ଇଏ ଡାଇରେକ୍ଟ କରିବ ଏକ୍ସକୁ ବାମପଟେ ରଖିବ ଇଏ ଏଇଟାକୁ ଏ ଦୁଇଟାକୁ ମିଶାଇ ଦେବ 45 ଆଉ 80 5 ଶୂନ ମିଶିଲେ ସେ 5 8 4 କେତେ ହେବ 12 ତାହେଲେ 125 ଆସିବ ତାହେଲେ 125 ଇକ୍ୱାଲ୍ ଟୁ କେତେ ହେବ 180 ତାହେଲେ ଏକ୍ସକୁ ବାମପଟେ ରଖିବ 180ରୁ କେତେ ଫାଡ଼ିବ ଏବେ 125ଟାକୁ ଫାଡ଼ିଦେବ 125 ହେଲା ଏଇଟା 125 ହେଲା 180ରୁ 125 ଫାଡ଼ିବ ତାହେଲେ 125 ଫାଡ଼ିଲେ ଫାଡ଼ିଲେ କେତେ ଆସିବ ତୁମର 10ରୁ 5 ଗଲେ 5 ଏଠି ରହିବ 7 7ରୁ 2 ଗଲେ 2 ଗଲେ 5 ତାହେଲେ 55 ଡିଗ୍ରୀ ତୁମେ ତାହେଲେ ଏକ୍ସର ପରିମାଣ କେତେ ଆସିଲା 55 ଡିଗ୍ରୀ ବୁଝିପାରିଲେ ଯେଉଁ ଏକ୍ସ କହିଥିଲା ହେଲା ସେ କୋଣର ପରିମାଣ କେତେ ଆସିଲା 55 ଡିଗ୍ରୀ ଏଇଟା ତୁମେ ତାହେଲେ ଭି ତିନି ନମ୍ବର ଭିର ଆନ୍ସର୍ ହେବ 55 ଡିଗ୍ରୀ ଏକ୍ସର ପରିମାଣ ତାପରେ ଦେଖ ଏଇଟା ଭିଆଇ ତିନି ନମ୍ବର ଭିଆଇ ଦେଖ ସେମିତି ତୀର ଦିଆହେଇଛି ମାନେ ଇଏ ସହିତ ତୁମର ଇଏ ସମାନ୍ତର ହେଲା ଇଏ ସହିତ ଇଏ ସମାନ୍ତର ତେଣୁ ଯେହେତୁ ଇଏ ଛେଦକ ହୁଏ ଛେଦକ ହେଲା ଛେଦକ କିଏ ଏଇଟା ଛେଦକ ଯଦି ଏଇଟା ହେଉଛି ହେଲା ଏଇଟା ସମାନ୍ତର ଯଦି ଏଇଟା ଛେଦକ ତାହେଲେ ଏଇ କ'ଣ ସହିତ ଇଏ କ'ଣ ତୁମର ଏକାନ୍ତର କ'ଣ ହେଲା ତାହେଲେ ଯଦି ଏକାନ୍ତର କ'ଣ ହେଉଛି ଏଇଟା ହେଲା ଯଦି ଇଏ ତିରିଶ ସହିତ ଇଏ ଏକାନ୍ତର କ'ଣ କ'ଣ ଏଇଟା ଏକାନ୍ତର କ'ଣ ପରିମାଣ ସମାନ ତାହେଲେ ଇଏ ବି ତୁମର 30 ଡିଗ୍ରୀ ହେବ ଇଏ ତିରିଶ ପାଇଲ ତାହେଲେ ଏଇଟା କିଛି ଦିଆ ନୁହେଁ ଏଇଟାକୁ ଏକ୍ସ ହିଁ ଧରିବ ହେଲା 30 ପାଇଲେ ଏଇଟା ଯେହେତୁ ଆମର ଏକାନ୍ତର କ'ଣ ହେଲା ଛେଦକ ଏବେ ଛେଦକ ହୋଇଯାଏ ଇଏ ସହିତ ଏକାନ୍ତର କ'ଣ କହିବ ହେଲା ଏକାନ୍ତର କ'ଣ ତାହେଲେ ଏକାନ୍ତର କ'ଣର ପରିମାଣ ସମାନ ତାହେଲେ ଇଏ 30 ହେଲେ ଇଏ ବି 30 ହେବ ତାହେଲେ ଦୁଇଟା କ'ଣର ପରିମାଣ ପାଇଲ ତାହେଲେ ଏଇଟା ଏକ୍ସର ବାହାର କରିପାରିବନି ଏଇଟା ଏକ୍ସ ଧରିବ ହେଲା ଆମେ ଜାଣିଛୁ ତିନି କ'ଣ ସମଷ୍ଟି 180 ଡିଗ୍ରୀ ତାହେଲେ ଏକ୍ସ କ'ଣ ଏକ୍ସ ହିଁ ଲେଖିବ ଏଇଟାକୁ 30 ଡିଗ୍ରୀ ଲେଖିବ ଏଇଟାକୁ 50 ଡିଗ୍ରୀ ଲେଖିବ ହେଲା ତାହେଲେ ସମାନ କେତେ କରିବ 180 କରିବ ତାହେଲେ 50 ଆଉ 30 ମିଶିଲେ କେତେ ହେବ 50 ଆଉ 30 ମିଶିଲେ କେତେ ହେବ 80 ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ କେତେ ହେବ 50 ଆଉ 30 ମିଶିଲେ କେତେ ହେଲା 80 ଏଇଟା 180 ହେବ ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଇଟା 180 80 ଯଦି ସମାନ ଚିହ୍ନ ଆରପଟ ଗଲେ ମାଇନସ୍ ହେଇଯିବ ହେଲା 180 ତାହେଲେ 180ରୁ 80 ଫାଡ଼ିଦେଲେ କେତେ ଆସିବ 100 ଏଇଟା ଏକ୍ସର କୋଣର ପରିମାଣ କେତେ ଆସିଲା 100 ଡିଗ୍ରୀ ହେଲା ଯେଉଁ ଏକ୍ସ ଏଇଟା ଦେଇନଥିଲେ ଏଇଟା ଏକ୍ସ ହିଁ ଧରିବ ହେଲା ତାହେଲେ ତୁମର ଯେଉଁ ତା'ର ପରିମାଣ କେତେ ଆସିବ 100 ଡିଗ୍ରୀ ହେବ ହେଲା ତା'ପରେ ତିନି ନମ୍ବର ଭି ଡବଲ୍ ଆଇ ହେଲା ଭି ଡବଲ୍ ଆଇ କ'ଣ ଦେଇଛି ଦେଖ ଦିଆହେଇଛି ତା'ପରେ ଦେଖ ଯେଉଁ ବଡ଼ କୋଣଟା ବଡ଼ଟା କ'ଣ ହେବ ଏଇ କ'ଣ ଦେଖ ବହିସ୍ଥ କ'ଣ ଏ ଦୁଇଟା କ'ଣ ଅଞ୍ଚସ୍ଥ ଦୂରବର୍ତ୍ତୀ କ'ଣ ତାହେଲେ ଏଇ 70 ଆଉ 70 କ'ଣ ଆଉ 56 କ'ଣ ଯଦି ମିଶାଇବ କ'ଣ ହେବ ବହିସ୍ଥ କ'ଣ ସହିତ ସମାନ ଆସିବ ନା ଯେହେତୁ ଏଇ ବହିସ୍ଥ କ'ଣର ଅଞ୍ଚସ୍ଥ ଦୂରବର୍ତ୍ତୀ କ'ଣ ତାହେଲେ 70 ଆଉ 56 ମିଶିଲେ କେତେ ଆସିଯାଉଛି 6 7 7 5 12
12 126 ହେଲେ ତାହେଲେ ଏଇ ଦୁଇ ଏଇ କୋଣ ଏଇ କୋଣ ଆଉ ଏଇ କୋଣ ଦୁଇଟା ମିଶିଲେ କେତେ ଆସିବ ତୁମର 126 ଆସିବ ହେଲା ଗୋଟେ 126 କିନ୍ତୁ ଆମକୁ ବଡ଼ କୋଣ ଦରକାର କି ଆମକୁ ଖାଲି ଏଇ କୋଣ ଦରକାର ଏଇଟା ଏକ୍ସ କୋଣ ଦରକାର ତାହେଲେ କ'ଣ କରୁଛି ଏଇଟା ଯେଉଁ ଏଇଟା ଇଏ କରିଛି ଯେଉଁ କୋଣ ଦେଇକି ଏଇଟା ଏମିତି କରିଛି ମାନେ କ'ଣ ବୁଝି ଏଇଟା କ'ଣ ବୁଝୁଛି କୋଣଟାକୁ ସମଦ୍ୱିଖଣ୍ଡ କରିଛି ହେଲା ସମଦ୍ୱିଖଣ୍ଡ କରିଛି ମାନେ 126 ଟୋଟାଲ୍ ବଡ଼ କୋଣଟା ପରିମାଣ କେତେ ହେବ ବଡ଼ କୋଣର ପରିମାଣ 126 ନା ତାହେଲେ ସମଦ୍ୱିଖଣ୍ଡ କରିଛି ମାନେ କୋଣଟାକୁ ଅଧା ଅଧା ହେବ ନା 126ଟାକୁ ଆମେ ଦୁଇରେ ଡିଭାଇଡ଼ କରିଦେବା କାହିଁକି ସେ କୋଣଟାକୁ ସମଦ୍ୱିଖଣ୍ଡ କରିଛି ହେଲା ସମଦ୍ୱିଖଣ୍ଡ କରିଥିବାରୁ ଆମେ କୋଣଟାକୁ କ'ଣ କରିବା 126 ଯେହେତୁ ବଡ଼ କୋଣ ଆମେ ପାଇଲେ କେତେ ଟୋଟାଲ୍ ବଡ଼ କୋଣଟା ହେବ 126 ତାହେଲେ 126କୁ ହିଁ ଆମେ ଡିଭାଇଡ଼ କରିବା ଦୁଇରେ କୋଣଟାକୁ ସେ ସମଦ୍ୱିଖଣ୍ଡ କରିଛି ନା ଏଇଟା ଯେଉଁ ଗାଡ଼ି ଦିଆଯିବ ନା କୋଣଟାକୁ ସମଦ୍ୱିଖଣ୍ଡ କରିଛି ତାହେଲେ ଦୁଇରେ ଡିଭାଇଡ଼ କର 212 2 3 6 ତାହେଲେ 63 ତାହେଲେ ଏଇ କୋଣ 63 ହେବ ଇଏ ବି 63 ହେବ କାହିଁକି କିନ୍ତୁ ଆମର ଏଇ ଏକ୍ସ କୋଣ ଦରକାର ନା ତାହେଲେ 63 ଡିଗ୍ରୀ ହେବ ତୁମର ଏକ୍ସର ପରିମାଣ କେତେ ଆସିବ 63 ଡିଗ୍ରୀ ବୁଝିପାରିଲ ତିନି ନମ୍ବର ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କଲେ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ନାହିଁ ତେଣୁ ଡିସ୍ଲାଇକ୍ ହେଲେ କର ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।